ପ୍ରତ୍ୟେକ ମଣିଷ କର୍ମରେ ବିଶ୍ୱାସ କରିବା ଉଚିତ, କାରଣ ଏହି ଜଗତ ହେଉଛି କର୍ମ ଜଗତ। କର୍ମ ଆପଣଙ୍କ ହାତରେ ଅଛି, ଫଳାଫଳ ନୁହେଁ। ତେଣୁ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସବୁ ମନୁଷ୍ୟ ନିଜର କାମନା ଏବଂ ଇଚ୍ଛାରେ ସର୍ବଦା ବ୍ୟସ୍ତ ରହିବା ହିଁ ମନୁଷ୍ୟକୁ ସବୁ ଦୁଃଖର କାରଣ ଅଟେ। ଯଦି ସେ ଏଥିରୁ ମୁକ୍ତି ପାଇଁ ନିଜର କର୍ତ୍ତବ୍ୟ ପାଳନ କରନ୍ତି, ତେବେ ତାଙ୍କ ଜୀବନ ଖୁସି ହେବ। ବିଶ୍ୱାସ କର ଯେ ତୁମ ସହିତ ଯାହା ଘଟିଲା ତାହା ଭଲ, ଯାହା ଘଟୁଛି ତାହା ମଧ୍ୟ ଭଲ ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ହେବ। ଜୀବନର ଆନନ୍ଦ ଅତୀତରେ କିମ୍ବା ଭବିଷ୍ୟତରେ ନୁହେଁ, ବରଂ ଜୀବନର ଆନନ୍ଦ ଆଜି ବଞ୍ଚିବାରେ ଅଛି। ଯଦି ଜଣେ ବ୍ୟକ୍ତି ଯାହା ଚାହିଁବ ତାହା ବିଶ୍ୱାସ ସହ କରେ, ତେବେ ସେ ଯାହା ଚାହିଁବ ତାହା ହୋଇପାରିବ ଏବଂ ଅଭ୍ୟାସ ବଳରେ ସବୁକିଛି ନିୟନ୍ତ୍ରଣ କରାଯାଇପାରିବ। ପ୍ରକୃତ ଧର୍ମ ହେଉଛି ସେଇ ଯେଉଁ କଥା ନିଜ ପାଇଁ ଭଲ ମନେ କର ନାହିଁ, ଏହାକୁ ଅନ୍ୟମାନଙ୍କ ପ୍ରତି ମଧ୍ୟ ବ୍ୟବହାର କର ନାହିଁ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ମୋ ପାଇଁ ସମସ୍ତ ପ୍ରାଣୀ ସମାନ। ମୁଁ କାହାକୁ ଅଧିକ ପସନ୍ଦ କରେ ନାହିଁ କିମ୍ବା ମୁଁ କମ୍ ପସନ୍ଦ କରେ ନାହିଁ। କିନ୍ତୁ ଯେଉଁମାନେ ମୋତେ ହୃଦୟ ସହିତ ଭକ୍ତି କରନ୍ତି, ମୋ ଆବଶ୍ୟକ ସମୟରେ ସେମାନଙ୍କ ପାଇଁ ସଦା ଉପଯୋଗୀ। ଯେଉଁ ବ୍ୟକ୍ତି ଫଳର ଇଚ୍ଛା ଛାଡ଼ି କେବଳ କର୍ମରେ ଧ୍ୟାନ ଦେଇଥାଏ, ସେ ନିଶ୍ଚିତ ଭାବରେ ଜୀବନରେ ସଫଳ ହୁଏ। ଜଣେ ବ୍ୟକ୍ତି ନିଜର ଜନ୍ମ ଦ୍ୱାରା ନୁହେଁ, ବରଂ ନିଜର କର୍ମ ଦ୍ୱାରା ମହାନ ହୁଏ। ନିଜର, ପରର, ଛୋଟ ବଡ଼ ସବୁ ଭୁଲିଯାଅ। ଜାଣ ଯେ ଏସବୁ ତୁମର ଏବଂ ତୁମେ ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କ ପାଇଁ ଭଲ କରିବାକୁ ଚେଷ୍ଟା କର। ସନ୍ଦେହଜନକ ବ୍ୟକ୍ତିଙ୍କ ପାଇଁ ସୁଖ ଏହି ଦୁନିଆରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ନାହିଁ। ତେଣୁ ଆପଣ ଯାହା କରୁଛନ୍ତି ତାହା ଉପରେ ବିଶ୍ୱାସ କରନ୍ତୁ କିମ୍ବା ଆପଣ ଯାହା ବିଶ୍ୱାସ କରନ୍ତି ତାହା କରନ୍ତୁ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀକୃଷ୍ଣ।